Hello friends, welcome to my new vlog. ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଆଜି ଆମ ମୋର ଆଉ ମୋ ଦାଦାଙ୍କର ଇଚ୍ଛା ହେଲା କି ଟିକେ ବ୍ରେଡ଼ ଚପ୍ ଖାଇବା ପାଇଁ। ସେଥିପାଇଁ ଆମେ ଆମ ବାଲଚନ୍ଦପୁର ବଜାରକୁ ପଳେଇ ଆଇଲୁ, କାରଣ ଏଠି ଗୋଟେ ମଉସାଙ୍କ ବଢ଼ିଆ ଦୋକାନ ଅଛି, ବଢ଼ିଆ ବ୍ରେଡ଼ ଚପ୍ ବନାନ୍ତି। ଏବେ ଆମେ ଦୋକାନଟା ଖୋଜି ଖୋଜି ଯାଉଛୁ, କାରଣ ଦୋକାନ ଏବେ ଭଙ୍ଗା ହେଇଯାଇଛି। ଚାରିକରେ ଦେଖିପାରୁଥିବେ, ଦୋକାନ ପୁରା ଭଙ୍ଗା ହେଇକିନା ପଡ଼ିଛି। ସେଥିପାଇଁ ମଉସାଙ୍କ ଦୋକାନ ଏଇଠି ଥିଲା, କେଉଁଠି ଖୋଜି ଖୋଜିନା ଯିବାକୁ ପଡ଼ିବ। ଭିତରେ କେଉଁଠି ମଉସାଙ୍କ ଦୋକାନ ଅଛି ବୋଧେ। ଏବେ ଆମେ ଗୋଟେ ଭାଇନାଙ୍କୁ ପଚାରିଦେଲୁ। ଭାଇନା କହିଲେ ଯେ ମଉସାଙ୍କ ଦୋକାନ ପୁରା ବଜାର ଏଣ୍ଡରେ ଅଛି। ଆମେ ଏବେ ଯାଉଛୁ ସେ ଏଣ୍ଡକୁ। ଏବେ ଆମ ପରିବା ମାର୍କେଟ ଭିତରେ ପଶିଗଲୁଣି। ଦେଖିପାରୁଥିବେ ପରିବା କେମିତି ସଜା ହେଇକିନା ଅଛି। ଭାଇ, ତଳେ କାଦୁଅ, କିନ୍ତୁ ଉପରେ ପରିବା ଗୁଡ଼ା ବହୁତ ଭଲସେ ସଜା ହେଇକିନା ଅଛି ପୁରା। ମାନେ ମାନିବାକୁ ପଡ଼ିବ ତାଙ୍କ, କେମିତି କ'ଣ ସଜେଇକିନା ରଖିଛନ୍ତି। ତଳେ କାଦୁଅ ବି ପଡ଼ୁନି। ଗାଡ଼ି ଫାଡ଼ି ଯିବା ଆସିବା କରୁଛି, କାଦୁଅ ବି ପଡ଼ୁନି ପରିବାରେ। ମାନିବାକୁ ପଡ଼ିବ ଭାଇଙ୍କୁ। ଏବେ ଆମେ ପରିବା ମାର୍କେଟରୁ ବାହାରିକିନା ପଳେଇ ଯିବା ଆମ ବ୍ରେଡ଼ ଚପ୍ସ ଦୋକାନକୁ। ଦୋକାନ ବ୍ରେଡ଼ ଚପ୍ ଆଣିନା ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ଏବେ ଆମେ ମାର୍କେଟରୁ ପୁରା ବାହାରିଆ ବାହାରି ହେଇଗଲୁଣି, କିନ୍ତୁ ବହୁତ ଭିଡ଼ ମାର୍କେଟ ଭିତରେ। ଏଠି ପୁରା ସବୁ ଜିନିଷ ମିଳେ ନା ଏଠି, ସେଥିପାଇଁ ସଦାବେଳେ ଲୋକଙ୍କର ହାଉ ଯାଉ। ବାଟ ଟିକେ ଅଳ୍ପ ବାଟ ମିଳେ, ସେଥିପାଇଁ ଯିବା ପାଇଁ ବହୁତ ଅସୁବିଧାରେ ଦାଦା ଗାଡ଼ି ଚଲାଉଛନ୍ତି। ଆଉ ମୁଁ ତାଙ୍କ ପଛରେ ବସିଛି, କିନ୍ତୁ ଭିଡ଼ିଓ କରି ହେଉନି, ପୁରା ହାତ ପୁରା ହଲି ଯାଉଛି ସାଙ୍ଗେ ସାଙ୍ଗେ। ସେଥିପାଇଁ ପୁରା ଷ୍ଟେବୁଲ୍ ହେଇକିନା କ୍ୟାମେରା ରହିପାରୁନି। ସେଥିପାଇଁ ଆପଣ ଟିକେ ଭିଡ଼ିଓରେ ଏକର ସେକର ହୁଅନ୍ତୁନି, ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ। ଏବେ ଆମେ ପହଞ୍ଚି ଗଲୁଣୁ ବ୍ରେଡ଼ ଚପ୍ ଦୋକାନରେ। ଆଉ ଟିକେ ଆଗରେ ଅଛି ବ୍ରେଡ଼ ଚପ୍ ଦୋକାନ। ଦୋକାନ ଟିକେ ଦୂର ହେଇଯାଉଛି ନା, ସେଥିପାଇଁ ଲୋକ ବି ଗହଳି ବହୁତ ଅଛି, ସେଥିପାଇଁ ଟିକେ ଅପେକ୍ଷା କରିବାକୁ ପଡ଼ୁଛି। ଏବେ ଆମେ ବ୍ରେଡ଼ ଚପ୍ ଦୋକାନରେ ପହଞ୍ଚି ଗଲୁ। ଦେଖିପାରୁଥିବେ କେତେ ଗହଳି ଭାଇଙ୍କ ପାଖରେ। ଆମେ ଆସିବା ପୂର୍ବରୁ ଆହୁରି ଗହଳି ଥିଲା, ମୁଁ ଭିଡ଼ିଓ ବନେଇବା ପୂର୍ବରୁ। ଏବେ ଦାଦା ନେଇଆଇଲେ ବ୍ରେଡ଼ ଚପ୍। ଆମେ କହିଲୁ, ଚାଲ ଟିକେ ମାର୍କେଟ ବାହାରକୁ ବାହାରି ସାରିଲା ପରେ ସେଠି ଖାଇବା, ନହେଲେ ଦୋକାନ ଆଗରେ ତ ଖାଇ ହେଇନଥାନ୍ତା, ବହୁତ ଗହଳି ଥିଲା। ସେଥିପାଇଁ ଆମେ ଗୋଟେ ଭଲ ପ୍ଲେସ୍ ଦେଖିବା, ସେଠି ଆମେ ଖାଇବା। ସେଥିପାଇଁ ଦାଦା କହିଲେ, ହଉ ଚାଲ ଯିବା, ମାର୍କେଟରୁ ବାହାରି ଯିବା ଆଗେ। ମାର୍କେଟରୁ ବାହାରି ଗଲୁ। ଏବେ ଆମେ ଗୋଟେ ଭଲ ପ୍ଲେସ୍ ଦେଖିବୁ, ଯେଉଁଠି ବସିକିନା ଖାଇ ହେଉଥିବ, କାରଣ ଏଠି ସବୁ ପଡ଼ିଛି ଅଳିଆ ଆବର୍ଜନା, ଗନ୍ଧ ହେଉଛି ପୁରା। ବାହାରକୁ ଟିକେ ପଳେଇବା, ମାର୍କେଟ ବାହାରକୁ, ତାପରେ ଯାଇକିନା ଖାଇବା। ମୁଁ କହିଲି, ହଉ ଠିକ୍ ଅଛି। ଦେଖିବା ଯେ ଆକାଶରେ ପୁରା ବର୍ଷା ଆସିଗଲାଣି, ବର୍ଷା ପକେଇଲାଣି ଟିପୁଟୁ। ଦାଦା କହିଲେ, ଚାଲ ଖାଇଦେବା, ଖାଇଦେଇକିନା ପଳେଇବା ଆମେ। ମୁଁ କହିଲି, ହଉ ଠିକ୍ ଅଛି। ସେଥିପାଇଁ ଆମେ ଜଣ ଖାଇଦେଲୁ। ତାପରକୁ ଏବେ ଆମେ ଘରକୁ ଚାଲିଲୁ, ଘରକୁ ଯିବୁ ଏବେ। ଆକାଶରେ ପୁରା ବର୍ଷା ଆଇଲାଣି, ଭୟାନକ ବର୍ଷା। ଦାଦାଙ୍କୁ କହିଲି, ଦାଦା, ଟିକେ ଜଲ୍ଦି ଜଲ୍ଦି ଚଲାଅ ଗାଡ଼ି। ମୁଁ ଭିଡ଼ିଓଟିକୁ ବି କାଟି କାଟିକିନା ଆପଣଙ୍କୁ ଦେଖାଉଛି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଭିଡ଼ିଓଟି ଯଦି ମୁଁ ଆପଣଙ୍କୁ ଫୁଲ୍ ଦେଖେଇବି, ନିହାତି 5-10 ମିନିଟ୍ର ହେଇଯିବ ଭିଡ଼ିଓଟି। ସେଥିପାଇଁ ଭିଡ଼ିଓକୁ ମୁଁ କାଟି କାଟିକିନା ପୁରା ସ୍ପିଡ଼ କରି କରିକିନା ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ, କିନ୍ତୁ ବର୍ଷା ବର୍ଷା ଆଇଲାଣି, ଚାରିକରେ ପୁରା ବର୍ଷା ହେଇଛି ଆଗରୁ। ସେଥିପାଇଁ ମୁଁ ବନେଇ ପାରିଲିନି ଭିଡ଼ିଓଟା ଆଇଲା ବେଳକୁ। ଏବେ ଗଲା ବେଳକୁ ବନେଇ ଦେଉଛି। ଏବେ ଆମେ ଆମ ପୋଲ ପାଖରେ ହେଇସାରିଲୁଣୁ, ନଦୀ ପୋଲ। ନଦୀ ପୋଲ ସେକରେ ଆମ ଘର। ଆମେ ଏବେ ପୋଲ ଉପରକୁ ଉଠିଗଲୁଣୁ। ଏବେ ଦେଖିପାରିବେ କେମିତି ନଈରେ ପୁରା ପାଣି ପୁରା ଫୁଲ୍ ହେଇଯାଇଛି ବର୍ଷାରେ। ପୁରା ଏତେ ଜୋରସେ ବର୍ଷା ହେଉଛି, ନଈ ପାଣି ଫୁଲ୍ ପୁରା ଟୋଟାଲି। ଆଗର ଭିୟୁଟା ବି ମସ୍ତ ଅଛି, ସୂର୍ଯ୍ୟ ଅସ୍ତ ହେଉଛନ୍ତି, ଭିୟୁଟା ପୁରା ବଢ଼ିଆ ଭିୟୁ ହେଇଛି। ଏବେ ନଈ ପାଣି ଦେଖିପାରୁଥିବେ, ପୁରା ଫୁଲ୍ ଅଛି। ନଈ ପାଣି ଫୁଲ୍ ନାହିଁ, ଅଳ୍ପ ଅଛି। ଯେତେବେଳେ ନଈ ପାଣି ଫୁଲ୍ ହେଇଯିବ, ପୁରା ଚାରିଆଡ଼େ ପୁରା ପାଣି ହେଇଯାଏ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍